ଯୋଜନା ହେଉଛି ମଧ୍ୟାହ୍ନ ଭୋଜନ ଚାଉଳ। ବିଦ୍ୟାଳୟର ଉପସ୍ଥାନ ବଢ଼ିବ, ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ। ଏହାକୁ ଲକ୍ଷ୍ୟ ରଖି ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ ହୋଇଛି। ହେଲେ ପିଲାଙ୍କ ମଧ୍ୟାହ୍ନ ଚାଉଳ ହଡପ ହେଉଥିବା ଅଭିଯୋଗ ଆସିଛି। ଏନେଇ ବେଆଇନ ଗୋଦାମ ଘର ଉପରେ ଚଢ଼ାଉ କରିଛି ପ୍ରଶାସନ। ଅଚାନକ ରାତି ଅଧିଆ ପ୍ରଶାସନର ଚଢ଼ଉ। ମଧ୍ୟାହ୍ନ ଭୋଜନ ଚାଉଳ ଥିବା ଗୋଦାମ ଘରେ ପଶିଲେ ଟିମ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁରରେ ଥିବା ମଧ୍ୟାହ୍ନ ଭୋଜନ ଚାଉଳ ଗୋଦାମ ଘରେ ମହଜୁଦ ବସ୍ତା ବସ୍ତା ଚାଉଳ ଅନୁଧ୍ୟାନ କରିଛି ଟିମ୍। ପୂର୍ବରୁ ବେତଡ଼ାରେ ଥିବା ଗୋଦାମ ଘରୁ ଚାଉଳ ଲୁଟ୍ ହେଉଥିବା ଖବର ପ୍ରସାରଣ ପରେ ପ୍ରଶାସନ ଚେତିଥିବା ପ୍ରକାଶ ପାଇଛି। ଏପରିକି ଗୋଦାମ ଘରକୁ ବେତଡ଼ାରୁ ନରସିଂହପୁରକୁ ଉଠାଇ ଅଣାଯାଇଛି। ଚାଉଳ ଚୋରି ଆଶଙ୍କାରେ ପ୍ରଶାସନ ପକ୍ଷରୁ ଗୋଦାମ ଘରକୁ ସିଲ୍ ମଧ୍ୟ କରିଦିଆଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ କଲେକ୍ଟରଙ୍କର ଅର୍ଡ଼ର ଅଛି, ତେଣୁ ଏଜ୍ ଏ ମାଜିଷ୍ଟ୍ରେଟ୍ ମୁଁ ଏଠାରେ ଉପସ୍ଥିତ ରହିଲି। ଯେହେତୁ ଏଠି କିଛି ଚାଉଳ ରହିବା କଥା ନୁହେଁ, ଏଇଟା ଭୁଲ ରହିଛି, ସେଥିପାଇଁ ସିଜ୍ କରାଗଲା ଏଟାକୁ। ଏଠି ଏମ୍ ଡି ଏମ୍ ଚାଉଳ ଥିଲା। କିଛି ପବ୍ଲିକ ପିଟିସନ୍ ଥିଲା ଯେ ସେଥିରେ କିଛି ଡିଡକ୍ସନ୍ ହେଉଛି ବୋଲିକି ବସ୍ତାରୁ। ତେଣୁ ଆଉ କିଛି ଅଭିଯୋଗ ମଧ୍ୟ ଥିଲା। ତେଣୁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଇମିଡ଼ିଏଟ୍ ଦେଲେ ନିର୍ଦ୍ଦେଶ ଯେ ତାକୁ କରିବା। ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟର ପଥରା କସ୍ତୁରବା ଗାନ୍ଧୀ ଆବାସିକ